ବର୍ତ୍ତମାନ ସବୁ ଦଳ ପାର୍ଟିମାନେ ସେ ଗୋଟିଏ କଥାରେ ହିଁ ନାରା ଦେଇକି ଆସୁଥିଲେ ଓଡ଼ିଶାକୁ। ବର୍ତ୍ତମାନ ଆପଣ ରାଜନୀତି କେମିତି ବିକାଶ କଲେ ହେବ ଏବଂ ରାଜନୀତି କେମିତି ପରିବର୍ତ୍ତନ କରି ଆସିଲେ ଗୋଟେ ଭଲ ରାଜନୀତି ପାଇବେ ଓଡ଼ିଶାବାସୀ, ସେ ବିଷୟରେ କିଛି କୁହନ୍ତୁ। ଦେଖନ୍ତୁ, ଓଡ଼ିଶାର ରାଜନୈତିକ ଚଞ୍ଚକତା ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ିବାରେ ଲାଗିଛି, ରାଜନୈତିକ ଲୋକମାନେ, ପ୍ରତିନିଧିମାନେ, ସେମାନେ ନିଜ ସ୍ୱାର୍ଥରେ ସବୁ ସମୟରେ ବୁଡ଼ିକି ରହିଲେ ଏବଂ ଯେଉଁ ବ୍ୟବସ୍ଥା ଗୁଡ଼ିକ ସରକାରଙ୍କର ରହିଲା ସେଇଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଏବଂ ଆମ ଲୋକମାନଙ୍କର, ଆମ ସାଧାରଣ ଜନତାମାନଙ୍କର ଗୋଟେ ଭୁଲ ତଥ୍ୟ ଏବଂ ଭୁଲ ଚିନ୍ତାଧାରା ପଶିଯାଇଛି ଯେ ରାଜନୀତିରେ ଯେଉଁଭଳି ଭାବେ ତାଙ୍କୁ ବିକାଶର ଧାରା, ବିକାଶର କଥା କୁହାଯାଉଛି, ଯଦି ସପୋଜ ଗୋଟେ ଏକ୍ଜାମ୍ପଲ ଆପଣଙ୍କ ମାଧ୍ୟମରେ କହିବି, ଯଦି ଗୋଟେ ଗାଁରେ ରାସ୍ତା ନାହିଁ, ସେ ଗାଁକୁ ଯଦି ରାସ୍ତା କରି ଦିଆଗଲା ବା କୌଣସି ଗୋଟେ ଗାଁରେ ସ୍କୁଲ ନାହିଁ, ସ୍କୁଲ କରି ଦିଆଗଲା ବା ଗୋଟେ ସ୍କୁଲରେ ରଙ୍ଗ ମାରି ଦିଆଗଲା, ତାର ବାଉଣ୍ଡରୀ ପାଚେରୀ ତିଆରି କରାଗଲା, ନଳକୂପ ତିଆରି କରାଗଲା, ତାକୁ ଆମେ କହୁଛନ୍ତି ଯେ ଡେଭଲପମେଣ୍ଟ ବୋଲି, ବିକାଶ ବୋଲି। କିନ୍ତୁ ବାସ୍ତବରେ ତାକୁ ବିକାଶ ଏବଂ ଡେଭଲପମେଣ୍ଟ କୁହାଯିବ ନାହିଁ, କାରଣ ସେଇଟା ଆମର ମୌଳିକ ଆବଶ୍ୟକତା। ଯେକୌଣସି ଦଳ ବା ଯେକୌଣସି ସଂଗଠନ ଯେତେବେଳେ ଆସିବ, ଶାସନକୁ ଆସିବ, ସେ ଅନିବାର୍ଯ୍ୟ ଏଇଟା କରିବା ନିହାତି ଆବଶ୍ୟକ ଲୋକମାନଙ୍କର। ତେଣୁକରି ୟାର ବିକାଶ, ଏଇଟାକୁ କହିବାନି ଯେ ଏଇଟା ବିକାଶ ବୋଲି। ଗୋଟେ ମେଡ଼ିକାଲ ତିଆରି କରିଦେବା, ଗୋଟେ ଶିକ୍ଷାନୁଷ୍ଠାନ ତିଆରି କରିଦେବା, ଗୋଟେ ରାସ୍ତା ତିଆରି କରିଦେବା, ପାଣି ଲୋକମାନଙ୍କ ପାଖରେ ପହଞ୍ଚାଇ ଦେବାକୁ କେବେ ବିକାଶ ବୋଲି କୁହାଯିବନି। କାରଣ ବିକାଶର ଅର୍ଥ ହେଲା ଯଦି ସେଇ ସମାନ ଜିନିଷ, ସେଇ ଡାକ୍ତରଖାନା ହେଉ, ସେଇ ରାସ୍ତା ହେଉ, ସେଇ ସ୍କୁଲ ହେଉ, ସେଇ କଲେଜ ହେଉ, ଶିକ୍ଷାନୁଷ୍ଠାନ, ଯାହା ବି ଜିନିଷ ରହିଲା ମୌଳିକ ଆବଶ୍ୟକତାକୁ କେଉଁଭଳି ଭାବେ ହାଇ କ୍ଲାସ୍ କରାଯିବ ଏବଂ ଲୋକମାନେ ସରଳରେ ସୁବିଧାଟା ପାଇପାରିବେ ଏବଂ ଲୋକମାନେ ସେଇ ସୁବିଧାଟାକୁ ଉପଭୋଗ କରିପାରିବେ ବିନା କୌଣସି ଅସୁବିଧାରେ, ତାକୁ କୁହାଯାଏ ବିକାଶ। କିନ୍ତୁ ରାସ୍ତା, ସ୍କୁଲ ଏଗୁଡ଼ାକ କରିଦେଇ କହିବେ ଆମେ ବିକାଶ କରିଦେଉଛୁ, ଏହାର ବାସ୍ତବିକ ଚିତ୍ର ଏଇଟା କେବେ ବି ନୁହେଁ। ଲୋକମାନଙ୍କର ଯେଉଁ ଭୁଲ ଧାରଣାଟି ଅଛି, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ 5 ବର୍ଷରେ ସେଇ ନେତାମାନେ ଆସୁଛନ୍ତି, ସମାନ କଥା କହୁଛନ୍ତି ଯେ ଆପଣଙ୍କର ବିକାଶ କରିବୁ, ଶିକ୍ଷାରେ ବିକାଶ କରିବୁ, ଆପଣଙ୍କର ଦାରିଦ୍ର୍ୟ ବିକାଶ କରିବୁ, ବିଭିନ୍ନ ଶିକ୍ଷାନୁଷ୍ଠାନ ବିକାଶ କରିବୁ, ରାସ୍ତାରେ ବିକାଶ କରିବୁ, ଗମନାଗମନ ବିକାଶ କରିବୁ, ସୁରକ୍ଷା ବିକାଶ କରିବୁ। ଏଇ ଯେଉଁ ଭୁଲ ଧାରଣାଟା ରହିଆସିଛି ଲୋକମାନଙ୍କ ମଧ୍ୟରେ ଯେ ଏଇଗୁଡ଼ାକ ବିକାଶ କରିଦେଲେ, ଏଇଗୁଡ଼ାକ ଆଉ ଥରେ ରଙ୍ଗ ମାରିଦେଲେ ବା ଏଇଟା ଆଉ 2ଟା ଇଟା ପକାଇଦେଲେ ଯେ ବିକାଶ ହେଇଗଲା, ଏଇଟା ଲୋକମାନଙ୍କ ଭୁଲିଯିବା ଦରକାର ଯେ ଏଇଟା ଆମର ମୌଳିକ ଆବଶ୍ୟକତା। ଯେକୌଣସି ସରକାର ଆସିବ ସେଇଟାକୁ କରିବ। ତେଣୁକରି ମୌଳିକ ଆବଶ୍ୟକତାକୁ କେବେ ବିକାଶ ବୋଲି ଲୋକମାନେ ଚିନ୍ତା କରିକି ପ୍ରଶ୍ନ କରନ୍ତୁ ଯେ ଆମର ବିକାଶ କେମିତି ହେବା ଦରକାର ଏବଂ ସରକାରଙ୍କୁ ମଧ୍ୟ କହିବା ଦରକାର ଯେ ଆମର ବିକାଶରେ ଏହା ଆବଶ୍ୟକତା ଅଛି, ଆପଣମାନେ କରନ୍ତୁ।